हम 3 जन मिसी गोटे गिटार ऑर्डर करथिलु राकेश रो हम 3 जन बाचिबार हेल्प करछि। शाबाश बेटा बहुत बढ़िया। अबे भागर अछि अरे पैसा बाछि बिना टिके पैसा तार भागर अछि। एबे फ्लिपकार्ट रे ऑर्डर करथिलु एबे आसी पहुंच साची। फ्लिपकार्ट लोगो अछि देखो एटा पहुंच देखो एटा देखो कासे ना भीतर किछि खेती नथिबो खोलो ना आ कलर अछि नै कि रेड ब्लू ब्लैक ताबरे नेचुरल ब्राउन पर्पल एमती सब अच्छी। अरे छोरी अछि अनबॉक्सिंग में छोरी अनबॉक्सिंग में छोरी रखी स्वतंत्र क्यारी बैग गोटे देखि क्यारी गिटार अरे उल्टा गिटार स्टैंड में सब देछि स्टैंड में सेट देछि स्ट्रिंग सेट गिटार स्टाफ सब देछि ना बैग देछि देखिबा 2 3 वर्तमान गिटार पड़ी अछि हम आरो देखिया टेक्निक काढी के फोटो करिया इला को गाइस देखिया क्यारी बैग बैग कपड़ा क्वालिटी से भल है चाटा दीजिए ए बेकर के बेंजो फिता उठे सेटा खाना देखो बैग क्वालिटी से खास नहीं और स्टाफ दे जे बांधी हो ना जी स्ट्रिंग दा फिताटा सेटा से बैग के फिता लगा पे आगे दे बैग का एटा देखे लगे फिता लगे हां गिटार स्टाफ एटा अब आपको काटो टिंग टोंग डोंग लाए चाटा दिन देचा तू देची टिंग डोंग डिनो डिनो ऐसे छड़ी पड़ी भांगी जे है ओड़ दे हाथ रे बदे ड्रेस में देखा खुला खुला यस तर आउरी उठे कवर नहीं आउरी उठे कवर स्लोली या डिंग डंग बोले लो पानी कोड लागला बुला रे सी जो डिलीवरी वाला पान छेप खाउथला ना पान खाउथला रे आ को पान छेप खाउथला बजली अनुगुण करी ये गोगो ताकि ताका बड़ी झाड़िया सब बुझे आपकी नजरों ने समझा प्यार की काबिल मुझे दिल की ये धड़कन ठहर जा मिल गई मंजिल मुझे जी हमें मंजूर है आपका ये फैसला जी हमें मंजूर है आपका ये फैसला कह रही है हर नजर पर बंदा पर शुक्रिया दो जहां की आज खुशियाँ हो गई हासिल मुझे आपकी नजरों ने समझा चला बाटे झूठे होचे कलम धैले त ना लिखुचे सामने कहे सुनते जेने गले पहुँचे आचे गोला फूले तार चेहरा देखुचे कलम धैले त ना लिखुचे सामने कहे सुन
ଲାଗିଲା ଫାଷ୍ଟ ଥର ପାଇଁ ଗୀତ ବଜାଉଛି ଆଜି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଗୀତଟା ରାକେଶ ଅର୍ଡର କରିଛି ତା ପାଇଁ ମାନେ ଶିଖିବ ଭାଇ ସେଇଥିରେ ମୁଁ ଟିକେ ଗୋଳି ମିଶେଇ ଦେଇକି କରିଦେଇଛି ଆଉ କେମିତି ଲାଗିଲା କମେଣ୍ଟ ତ କରିକି କହିବେ। ଆଉ ଏଇଟା କହୁଛି କ'ଣ ଭଲ ଲାଗୁନି ରିଟର୍ନ କରିଦେବ ବୋଲି ଦେଖାଯାଉ କ'ଣ ହେଉଛି। ଯଦି ରହିଲା ହେଲେ ମୁଁ ଟିକେ ଡେଲି କରିଦେବି। ହ୍ୟାଲୋ ଗାଇଜ୍ ୱେଲକମ୍ ବ୍ୟାକ୍ ପାତ୍ରଟା ବ୍ଲଗ୍ ଚ୍ୟାନେଲ୍। ଆଉ ଏକ ନ୍ୟୁ ବ୍ଲଗ୍ କେମିତି ସବୁ ଭଲ ହେଇଥିବେ ଆଉ ସେମିତି ଭଲ ହେଇଥାନ୍ତୁ। ଦେଖନ୍ତୁ ମୁଁ କେଉଁ ଅବସ୍ଥାରେ ବ୍ଲଗ୍ ଷ୍ଟାର୍ଟ କରୁଛି କାହିଁକି ଯାଇଥିଲେ ଏଇଟା ବାହାରକୁ ଦଦା ଆସୁଥିଲେ ଦଦାଙ୍କ ହାତରେ ଘରେ କ'ଣ ପଠେଇଛନ୍ତି ସେଇଦିନ ତ ଦେଖିଥିଲେ ଅନବକ୍ସିଂ କରିଥିଲେ ଯେ ସବୁ ମାଗିକି ଆଜି କ'ଣ ପଠେଇଛନ୍ତି ଦେଖିବା ଆସ। ଗୋଟେ ବ୍ୟାଗ୍ ପଠେଇଛନ୍ତି ବ୍ୟାଗ୍ରେ କ'ଣ ଅଛି ସବୁ ଚାଲ କାଢ଼ିବା। ବିନ୍ସ ଆଉ ଥରେ ଆସିଛି ବାରି ବିନ୍ସ କ'ଣ କାକୁଡ଼ି ଅଛି ବୋଧେ ବିନ୍ସ କାକୁଡ଼ି ଆଉ ଏଇଥିରେ କ'ଣ ଗୋଟେ ଅଛି ଏଇଟା ପାଳଙ୍ଗ ଶାଗଟା କହୁଥିଲେ ପାଳଙ୍ଗ ଶାଗ ପଠେଇଲେ ପାଳଙ୍ଗ ଶାଗ ଧନିଆ ପତ୍ର ବା ଗଲା। ଆଉ ଏଇଟା କ'ଣ ଗୋଟେ ଦେଖିବା ଏଇଥିରେ କ'ଣ ଦେଇଛନ୍ତି ଓଇ ଚିଙ୍ଗୁଡ଼ି ଦେଖ ପୁରା ଚିଙ୍ଗୁଡ଼ି ଘରେ ପୁରା ଭାଜିକି ପଠେଇ ଦେଇଛନ୍ତି। ଦେଖ ଚିଙ୍ଗୁଡ଼ି ବିଶ୍ୱଜିତ ନାହିଁ ରାକେଶ ମୋତେ 2 ଜଣଙ୍କୁ ହେଇଯିବ ଆଉ ବଳକା ହବ। ଆଉ ଏଇଟା କ'ଣ ଗୋଟେ ଚଣା ଲଡ଼ୁ ଟିକେ ଗୋଟେ ଖାଇଦେବା। ବଢ଼ିଆ। ଆଉ କ'ଣ ରହିଲା ବ୍ୟାଗ ଦେଖିବା କ'ଣ ସୋରିଷ ଆଉ କ'ଣ ଗୋଟେ ଘରେ ପୁରା ଗ୍ରାଇଣ୍ଡିଙ୍ଗ କରି ଦେଇ ଦେଇଛନ୍ତି। ବାରି ଭଣ୍ଡା ବୋଉ କଥା ଟିକେ ରଖିଦେଲେ ପାଚିଯିବ ପାଚି ଯାଇଛି ଭଲସେ ପାଚିନି ରଖିଦେଲେ ପାଚିଯିବ। ଆଉ ଲାଷ୍ଟ ଅଛି ଛୁଇଁ ସବୁ ଏତେ ଜିନିଷ ଆସୁଛି ଦେଖ। ଆଉ ଥରେ ଆଉ ଏବେ ଟାଇମ୍ ଆସି ହେଲାଣି 1:40 ଭୋକ ବି ଆଇଲାଣି। ଭାତ କରିଦେଇକି ଯାଇଥିଲି ଭାତ ତାପରେ ଆଉ ଡାଲି ପୁରା ହେଇ କରିଦେଇକି ଯାଇଥିଲି ଡାଲି ଆଉ ରାକେଶକୁ କହିଥିଲି ଭଜା କରିଦେବ ବୋଲି କଲରା ଆଳୁ ଭଜା ହେଇଯାଇଛି। ଆଉ ଏଥିରେ କ'ଣ ଅଛି ଚିଙ୍ଗୁଡ଼ି ଟିକେ ଭାଜିଦେବା ହେଇଯିବ ନହେଲେ ନାହିଁ ଚିଙ୍ଗୁଡ଼ିକି ରାତିରେ ରଖିଦେବା। ହଉ ଆଗେ ଟିକେ କ'ଣ କରିକି ଖାଇ ପକଉଛି ଖାଇଲା ପରେ ଦେଖିବା ଆଉ କ'ଣ ବ୍ଲଗ୍ ଷ୍ଟାର୍ଟ କରିବା ତାପରେ ଆଉ ଦେଖିଲେ ଘରୁ କ'ଣ ସବୁ ଆସିଥିଲା ସେ ସବୁ ଯାକ କ'ଣ ସବୁ ସଜେଇକି ମୋ ପାଇଁ ଖାଇବାକୁ ବାଢ଼ିଲି। ଆଉ ଖାଇନି ଆହୁରି ଟାଇମ୍ ଏବେ ହେଲାଣି 2:20 ଆହୁରି ଖାଇନି। ଦେଖନ୍ତୁ ରୁମ୍ କେମିତି ଥିଲା ଏବେ କେମିତି ସବୁ ସଜେଇକି ସବୁ ରଖିଲି। ଦେଖନ୍ତୁ ଚିଙ୍ଗୁଡ଼ି ଆସିଥିଲା ଘରୁ ଚିଙ୍ଗୁଡ଼ି ରଖିଦେଲି ରାତିରେ ହେବ ବୋଲି ଚିଙ୍ଗୁଡ଼ି ଫ୍ରାଏ କରିବୁ। ଆଉ ଏଇଟା ତ ଭାତ ଆଉ କଲରା ଆଳୁ ଭଜା ଡାଲି ଦେଖନ୍ତୁ ସବୁ ପରିବା କେମିତି ଥିଲା ତାକୁ ସଜେଇ କେମିତି ସବୁ ରଖି ସାଇଜ୍ରେ ଆଳୁ ବାଇଗଣ କଞ୍ଚା ଲଙ୍କା ଗ୍ରୀନ୍ ମଟର କଲରା ଟମାଟୋ ଧନିଆ ପତ୍ର ପିଆଜ ବିନ୍ସ କାକୁଡ଼ି ତାର କୋବି ଆଉ ଏଇଟା ଯେଉଁ ଆର ଭଳି ଆସିଲା ବଳକା ଥିଲା ତାରେ ଛୁଇଁ ଅମୃତଭଣ୍ଡା ଏପଟେ ଅଦା ରସୁଣ ଏଠି ରସୁଣ ଅଛି ଏପଟେ ଅଦା ଏଠି ପାଳଙ୍ଗ ଶାଗ ଦେଇଥିଲେ ଯେଉଁ ଘରେ
ପାଳ ସାଙ୍ଗକୁ ତ ଆଜି ଆଉ ଏଇନେ କିଛି କଲା ବି ନାହିଁ, ଯାଇ କାଲି ଯାହା ହବ। ଆଉ ଏଇଟା ତ ଦେଖନ୍ତୁ ଚଣା ଲଡ଼ୁ ଦେଇଥିଲେ ଘରେ, ତା ଛତୁଆ ଦେଇଥିଲେ, ଯେଉଁ ଛତୁଆଟା ଅଛି। ଆଉ ଏପଟେ କ'ଣ ଅଛି ଡବାଟା ବି, ପୁରା ରୁମ୍ କେମିତି ଥିଲା ସଜେଇକି ପୁରା ପରିବାପତ୍ର ସବୁ ଗୋଟେ ଲାଇନ୍ରେ ରଖିଥିଲି। ଦେଖନ୍ତୁ ରଖିଥିଲି। ଏବେ ଯାଉଛି ମୋ ପାଇଁ, ମୁଁ ଖାଇବାକୁ ବାଢ଼ି ଦେଇଛି। ଦେଖନ୍ତୁ ଭାତ, ଡାଲି, ଭଜା ଆଉ ଟିକେ ସାଇଡ଼୍ ଆଇଟମ୍ ଆଚାର ଆଉ ପିଆଜ ଅଛି, ସେତିକି। ଆଉ ଦେଖନ୍ତୁ ଆମ ରୁମ୍ର କଣ୍ଡିସନ୍ କେମିତିଆ, ମାନେ କ'ଣ ଚିଞ୍ଚତର ହେଇ ପଡ଼ିଛି। ଏଠି ତ ପଡ଼ିଛି ଏତିକି ବା ଅଳିଆ ବିଆ। ବଏଜ୍ମାନଙ୍କ ରୁମ୍ ଆଉ କ'ଣ କରିବୁ। ଏପଟେ ତ ରୋଷେଇ ପାଇଁ ଦେଖୁଛନ୍ତି ସଜାସଜି, ମାନେ ଏପଟେ ପେପର୍ ଫେପର୍ ସବୁ ଦେଇଦେଇଛି। ଆମର ତ ଏପଟେ ଶୋଇବା ପାଇଁ ପଟି ସବୁ ପଡ଼ିଛି। ଆଉ ଭୋକ ଜୋର ଲାଗିଲାଣି, ଖାଇ ପକା। ଖାଇଦେଲା ପରେ ଦେଖିବା ତାପରେ କ'ଣ କରୁଛୁ। ରହୁଛି ଖାଇସାରି ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ ଆମର ପୁରା ଚିଙ୍ଗୁଡ଼ି ଫ୍ରାଏ ରେଡ଼ି। ଭାତ ଚିଙ୍ଗୁଡ଼ି ଫ୍ରାଏ ଉଡ଼ିବ। ୱା ୱା ୱା। ଚିଙ୍ଗୁଡ଼ି ଫ୍ରାଏ ରାତିରେ କରିନଥିଲୁ, ତା ପରଦିନ କରୁଛୁ। ଦେଖିଦିଅ ରାତି 12ଟା ପାଖିଲାଣି। ରାତି 12ଟା ରୁମ୍କୁ ଫେରିଲା ବେଳକୁ ଯଦି ବି ଏଠି ଦେଖିଲେ ମାନେ ଏଠି ଭୁବନେଶ୍ୱର ଅଟୋ ମହାସଂଘର ଗୋଟେ ନାଟକ ଚାଲିଛି, ସେଥିପାଇଁ ଟିକେ ଠିଆ ହେଇକି ଦେଖୁଛି। ଦେଖ ରାତି 12ଟା ତ ହେଇନି, 11:40 ପାଖାପାଖି ହବ। ଦେଖ ମାନେ ଭୁବନେଶ୍ୱର ଜୟଦେବ ବିହାର ଭିଉ ଦେଖନ୍ତୁ। ହକି ଖେଳ ସରିବା ପରେ ଏବେ ଟିକେ ଫାଙ୍କା ଅଛି ରୋଡ଼। ଭୁବନେଶ୍ୱର ଅଟୋ ମହାସଂଘ ଦ୍ୱାରା ପ୍ରଯୋଜିତ ସାମାଜିକ ନାଟକ ହାଣ୍ଡିଆ ବାଲି। ତୁ ଠିକ କହୁଛୁ ଦଶରଥ ବାବୁ। ସତରେ କଣ ଆପଣ ବଦଳି ଯାଇଛନ୍ତି? ହଁ, ମୋ ବଦଳି ଯିବା ପଛରେ ତୋ ଝିଅ ବହୁତ ହାତ ଅଛି। ମୋର ସେଇ ଅହଙ୍କାର ଗର୍ଭକୁ ଭାଙ୍ଗିବା ପାଇଁ ତାର ପ୍ରେରଣା ବହୁତ। ସେ ମତେ ବଦଳି ଯାଇଛି। ଅନେକ ଦିନର ପରେ ମଧ୍ୟ ସେଇ କାହ୍ନା ତାର ବାପା ଡାକଟା ମୋ କାନରେ ବାଜୁନି। ନା, ମୁଁ ଆସିଛି ମାନେ ମୁଁ ଏଠାରୁ କିଛି ନେଇକି ଯିବି। ମୁଁ ତତେ ବୋହୂ ପାଇଁ ମୋ ଘରକୁ ନେଇଯିବି। ବହୁତ ଖୋଜାଖୋଜି କଲା ପରେ ମୁଁ ତାକୁ ମୋ ସାଙ୍ଗରେ ନେଇ ଆସିଛି। ଝିଅ ମୋ ପାଇଁ ଅମୃତ ସମାନ। ହଁ କାହ୍ନା, ତୁ ସେଦିନ ଠିକ କହିଥିଲୁ, ହେଲେ ମୋ ବୁଝିବାରେ ଟିକେ ଭୁଲ ହେଇଯାଇଥିଲା। ହେଲେ ଆଉ ଡେରି କାହିଁକି ସମୁଦି, ଏବେ ବାହାଘରର ବ୍ୟବସ୍ଥା କରନ୍ତୁ। ଯାହା ସମୟ ଆସିଲେ ଆପେ ଆପେ ଖୋଲିଯାଏ। କୋଉ ସମୟ କଥା କହୁଛନ୍ତି? କୋଉ ପରିସ୍ଥିତି କଥା କହୁଛନ୍ତି? କେବଳ ମହାଭାରତ ଯୁଦ୍ଧ ନ ହେବା ପାଇଁ। ହଁ, ମହାଭାରତ ଯୁଦ୍ଧ ହେଇଥିଲା। ହେଲେ ମୁଁ ଚାହୁଁନଥିଲି ଏ ଯୁଦ୍ଧ କାହ୍ନା ଆଉ ସରଜ ମଧ୍ୟରେ ହଉ। ସେଦିନ ସିନା ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ଯୁଦ୍ଧରେ ସେମାନେ ଦୁଇ ପକ୍ଷ ଥିଲେ, କିନ୍ତୁ ଆଜି ରାମଚନ୍ଦ୍ର ଆଉ ସାଇଡ଼ରେ ଦେଖନ୍ତୁ ମାନେ ସବୁ ସୁବିଧା ବି ଅଛି। ଜଳ ସେବା ଶିବିର, ତାପରେ ଦମନାବାର ପର୍ବ ସୂଚନା କେନ୍ଦ୍ର। ୱା
ଏତେ କଥା ସବୁ ଜାଣିସାରିବା ପରେ ବି ତୁ ସେପଟେ ସୁଧାର କରୁଛୁ ସତରେ ଆଉ ତୁ ବଳ ଆଉ ଯାତ୍ରା ଦେଖି ହେବନି କାହିଁକିନା 12ଟା ହେଲା। ମୁଁ ଯାଉଛି ଯିବି ରୁମ୍କୁ ଗଲେ ରାକେଶ ପୁଣି ଅପେକ୍ଷା କରିକି ଅଛି ଖାଇବୁ ଖାଇ ଦେଇକି ଶୋଇଲେ ପୁଣି ସକାଳୁ ଉଠିଲେ ଆଉ ଥରେ ରୋଷେଇ ଆଉ ଥରେ ଡ୍ୟୁଟି ଚାଲ ଯାହା ଟାଇମ୍ ହେଲାଣି। ଆଉ ବ୍ଲଗ୍ଟେ ବେଶୀ ଲମ୍ବା ବି କରିବାକୁ ଚାହୁଁନି ଆଉ ଯାଉଛି ଖାଇକି ଶୋଇବି ହେଲାଣି। ଆପଣମାନେ ଏଇ କନଫ୍ୟୁଜ୍ ହେଉଥିବେ ମାନେ ଭିଡ଼ିଓ କେଉଁ ଦିନର ଭିଡ଼ିଓ 2-3 ଦିନର ମାନେ ମୁଁ ଅଧା କରି ରଖିଦେଇଥିଲି ଟାଇମ୍ ପାଇନଥିଲି କରିବା ପାଇଁ ସେଥିପାଇଁ ସବୁଯାକ ମିଶେଇକି ଗୋଟିଏ ବ୍ଲଗ୍ କରିଦେଇଛି। ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।